ଦେଖୁଛୁ ଭିଡ଼ିଓ କରିକି ଛାଡ଼ୁଛନ୍ତି। ମୁଁ ତ ଦେଖୁନି, ଆମ ପିଲାମାନେ ଯାହା ମୋତେ କହୁଛନ୍ତି କ'ଣ ଭିଡ଼ିଓ କରିକି ଛାଡ଼ୁଛୁ, ମାନେ ମୁଁ ଭିଡ଼ିଓ କରିକି ଛାଡ଼ୁଛି। ତ ଟିକେ ଲଜ୍ଜା ସରମ ନାହିଁ? ତୁ କନିଆରୀ ମଞ୍ଜି ବାଟିକି ପିଇ ଦଉନୁ ଲୋ, ମରିଯାଉନୁ। ଏତେ ଭଲ ଲୋକ ଗୁଡ଼ା ମରିଯାଉଛନ୍ତି, ତୋ ଭଳିଆ ଗୋଟେ କଳଙ୍କିନୀ ମରିଗଲେ ସମାଜ ଗୋଟେ ସୁଧାର ହେଇଯିବ। ଗୋଟେ କଳଙ୍କିନୀ, ତୁ ଗୋଟେ କଳଙ୍କିନୀଟା। ହଁ, ତୁ ଗୋଟେ କଳଙ୍କିନୀଟା। ଶୁଣନ୍ତୁ ଆଜ୍ଞା, ମୁଁ ସେଦିନ ଲକ୍ଷ୍ମୀ ପରିଜା ବୋଲି କହିଦେଇଥିଲି। ଭୁଲରେ ଦେଖିବାକୁ ଗଲେ ସେ ହେଉଛି ଲକ୍ଷ୍ମୀଙ୍କ ମୁହଁରୁ କେବେ ବି ଏଭଳି ୱାର୍ଡ଼ ଶୋଭା ପାଏନି। କାରଣ ଯେଉଁଠି ପରିଷ୍କାର ପରିଚ୍ଛନ୍ନତା, ଯେଉଁଠି ଆପଣଙ୍କର ଭଲ ଭାଷା, ଭଲ ଶବ୍ଦ, ସେଇଠି ଲକ୍ଷ୍ମୀ ବସବାସ କରନ୍ତି, ସରସ୍ୱତୀ ବସବାସ କରନ୍ତି। କଣ୍ଠରେ ସରସ୍ୱତୀ, ମୁହଁରେ ଲକ୍ଷ୍ମୀ। କିନ୍ତୁ ଦୁର୍ଭାଗ୍ୟବଶ ଇଏ ବେଧେଇର ନାଁଟା ହେଉଛି ରଶ୍ମି ପରିଜା। ଆମେ ଏଇଠି କହିବା ରଶ୍ମି ମାନେ କ'ଣ? ରଶ୍ମିର ଅର୍ଥ କିରଣ ଦବା। ରଶ୍ମିର ଅର୍ଥ କିରଣ ଦବା। ଇଏ କିରଣ ଦଉନି, ଆଲୋ ଇଏ କିରଣ ଦଉନି। କିରଣ ମିନ୍ସ ରଶ୍ମି, ଯୋଉଟା ଆଲୋକ କିରଣ ପଡୁଛି। ଇଏ କିରଣ ଦଉନି, ଇଏ କ'ଣ ଦଉଛି? ଇଏ ଦେହ ବେପାର କରୁଛି। ଏ ରଶ୍ମି ପରିଜା ତାର କୌଣସି ମାନେ ଟଙ୍କାଟେ ତା ଘଇତା ବୋଧେ ସୁଇପର ଫୁଇପର ହେଇଥିବ। ସେ ହେଇଥିବ କ'ଣ ସିଏ ନହେଲେ ଏଭଳି ଗୋଟେ ବାଜ୍ୟ ମାଇକିନାକୁ ସେଭଳିଆ ଗୋଟେ ପୁରୁଷ, ସେ ସୁଇପର ହଉ, କିପର ହଉ, ଗେଟ୍ କିପର ହଉ, ଇଏ ଟାଉଟର ହଉ, ଦଲାଲ ହଉ, ଯିଏ ହଉ, ତା ଘଇତାଟି ଟାଉଟର ହେଇଥିବ, ଏଇଟା ଦଲାଲିଆଣିଟା। ଇଏ ଖାଲି ଆଜ୍ଞା କାହାକୁ ହିଷ୍ଟ୍ରିଆ ହେଇଗଲା। ତୁ କେମିତି ଜାଣିଲୁ କାହାକୁ ହିଷ୍ଟ୍ରିଆ ହେଇଗଲା? ତାମାନେ ତୁ ଗୋଟିଏ ହିଷ୍ଟ୍ରିଆ ପେସେଣ୍ଟ। ତୁ ଗୋଟିଏ ରଶ୍ମି ପରିଜା ଗୋଟିଏ ହିଷ୍ଟ୍ରିଆ ପେସେଣ୍ଟ, ନହେଲେ ସିଏ କେମିତି ଜାଣିଲା? ଚୋର ଜାଣେ ଚୋରର କଥା। ସିଏ କେମିତି ଜାଣିଲା ମତେ କହୁନାହାନ୍ତି? ସିଏ କହୁଛି ହିଷ୍ଟ୍ରିଆ, ସିଏ କେମିତି ଜାଣିଲା? ମିନ୍ସ ସିଏ ହେଉଛି ହିଷ୍ଟ୍ରିଆ। ଆପଣ ନିଜେ ଯଦି ଗୋଟେ ପରମ ବେଧ ହେଇଥିବେ, ତାହେଲେ ଅନ୍ୟମାନଙ୍କୁ ଆପଣ ବେଧ କହିବେ। ଆପଣ ଯଦି ଗୋଟିଏ ଚୋର ହେଇଥିବେ, ତାହେଲେ ଆପଣ ଅନ୍ୟମାନଙ୍କୁ ଚୋର କହିବେ। ଯଦି ଆପଣମାନେ ଯଦି ଠିକ ଲୋକ ହେଇଥିବେ, ଠିକ ଜିନିଷ କହିବେ। ସବୁବେଳେ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ସେଥିପାଇଁ ମୁଁ କାହାକୁ ଭୟ କରେନି। ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ମୋ ସାଙ୍ଗରେ ସ୍ୱୟଂ ଭଗବାନ ଅଛନ୍ତି, ମୋର କିଏ କ'ଣ କରିପାରିବ? ମୋ ସାଙ୍ଗରେ ସ୍ୱୟଂ ରାମ ଅଛନ୍ତି, ମୋ ସାଙ୍ଗରେ ସ୍ୱୟଂ ହନୁମାନ ଅଛନ୍ତି, ମୋ ପାଖରେ, ମୋ ସାଙ୍ଗରେ ଐଶ୍ୱରିକ ଶକ୍ତି ଅଛି, ମୋ ପାଖରେ ସାଇରାମ ଅଛନ୍ତି। ତ ମୁଁ କାହିଁକି କାହାକୁ ଭୟ କରିବି? କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ପାଖରେ ସୁପ୍ରିମ ପାୱାରର ହାତ ରହିଛି, ଯାହା ମୁଣ୍ଡ ଉପରେ, ସେ କାହିଁକି ଆଜ୍ଞା କାହାକୁ ଡରିବ? ବାକି ରହିଲା ରଶ୍ମି ପରିଜା, ତୁ ମଧ୍ୟ ଗୋଟେ ନାରୀ, ଗରିବ ଘରର ନାରୀ। ତୋ ଡ୍ରେସ୍ କୋଡ୍, ତୋର କଥାବାର୍ତ୍ତା ସବୁ ଜଣା ପଡି ଯାଉଛି। ତୁ ଗୋଟେ ଅଶିକ୍ଷିତା ନାରୀ। ଶିକ୍ଷାଗତ ଯୋଗ୍ୟତା ତୋର ତୃତୀୟ ଫେଲ୍। ତୋ ସ୍ୱାମୀର ହଉଛି ଦ୍ୱିତୀୟ ଫେଲ୍, ତୁ ହଉଛୁ ତୃତୀୟ ଫେଲ୍। ଆଉ ଗୋଟେ କଥା, ତୁ ରୋଷ୍ଟର ରଶ୍ମି ପରିଜା, ତତେ କୁହାଯାଉଛି ତୁ ସୁଧୁରି ଯା, ନହେଲେ କେତେବେଳେ ତୋ ଉପରେ ବଜ୍ର ଖେଳା ପଡ଼ିବ। ବଜ୍ର ଖେଳା ପଡ଼ିଲା ମାତ୍ରେ ତୁ ଅସମ୍ଭାଳ ହେଇଯିବୁ। କେତେବେଳେ ତତେ କୌଣସି ନା କୌଣସି ଗୋଟେ ରାସ୍ତାରେ ଯାଉଥିଲା ବେଳେ, ଖାଉଥିଲା ବେଳେ, ଶୋଉଥିଲା ବେଳେ, ଉଠୁଥିଲା ବେଳେ ସେଇ ସୁପ୍ରିମ ପାୱାର ତତେ ଏତେ ବଡ଼ ଦଣ୍ଡ ଦବ, ତୁ ଆଉ ଆଣ୍ଠେଇକି ପଡ଼ିଯିବୁ। କେମିତି ଆଣ୍ଠେଇବା ଜାଣିଛୁ? ଅଞ୍ଜନା କେସ୍ରେ ଯେମିତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଣ୍ଠେଇ ପଡ଼ିଥିଲେ, ଠିକ୍ ସେଇଭଳିଆ ତୁ ଆଣ୍ଠେଇ ପଡ଼ିବୁ। ଆଉ ଗୋଟିଏ କଥା ରଶ୍ମି ପରିଜା, ପାଠ ପଢ଼। ମୁଁ କହୁଛି ତତେ, ପାଠ ପଢ଼, ବହି ବହୁତ ପଢ଼, ଜ୍ଞାନ ଆହରଣ କର। ଜ୍ଞାନ ଆହରଣ କରିକି ତୁ ଯେଉଁ କ'ଣ ଗୋଟେ କରୁଛୁ, ଭିଡ଼ିଓ କରୁଛୁ, ଯେଉଁଟାକି ଆମକୁ ଆସୁନି, ଭିଡ଼ିଓ କରୁଛୁ, ରୋଷ୍ଟ କରୁଛୁ। ଜ୍ଞାନ ଆହରଣ କର, ବୁଦ୍ଧି ଆହରଣ କର। ଗରିବ ଘରର ହେଲେ ମଧ୍ୟ କ'ଣ ବୁଦ୍ଧି ପାଇପାରିବୁନି? ପାଇପାରିବୁ। ତୁ ତୋର ମୁଣ୍ଡଟାକୁ, ଯେହେତୁ ତୋ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ତୁ ପୁସ୍ତକ କୀଟ ନୁହଁ। ତୁ ପୁସ୍ତକ କୀଟ ମାନେ ବହି ପଢ଼ିବା ସବୁବେଳେ, ତୁ ସେ ନୁହଁ। ତେଣୁ ତୋର କଣ୍ଠରେ ସରସ୍ୱତୀ ନାହାନ୍ତି, ତୋର ମୁହଁରେ ଲକ୍ଷ୍ମୀ ନାହାନ୍ତି। କଣ୍ଠରେ ସରସ୍ୱତୀ, ମୁହଁରେ ଲକ୍ଷ୍ମୀ ନାହାନ୍ତି, ଦେହରେ ନାରାୟଣ ନାହାନ୍ତି। ମିନ୍ସ ତୋର ଯେଉଁ ଆତ୍ମାଟା ଭିତରେ ଅଛି ନା, ସବୁ ମଣିଷଙ୍କର ଆତ୍ମା ଭିତରେ ଥିଲେ ବେଳେ ଆମେ କଥାବାର୍ତ୍ତା କରୁଛନ୍ତି। ରଶ୍ମି, ତୋର ଯେଉଁ ଆତ୍ମାଟା ଭିତରେ ଅଛି, ସେଇଟା ହେଉଛି ଗୋଟେ କଳୁଷିତ ଆତ୍ମା, କଳୁଷିତ ଆତ୍ମା। ଆଉ ଗୋଟିଏ କଥା ଏକଦମ ଲାଷ୍ଟରେ ତତେ କହିବି। ତୁ ବାରମ୍ବାର ଯେଉଁ କହୁନୁ କି ଭିଡ଼ିଓ କରିକି ପକାଉଛନ୍ତି, ରଶ୍ମି, କ୍ୟାରେକ୍ଟରଲେସ୍ ଲେଡି, ଅଶିକ୍ଷିତା ଲେଡି, ଅନଏଜୁକେଟେଡ୍ ଲେଡି, ତୁ ଯେଉଁ ୱାର୍ଡ଼ ଗୁଡ଼ା କହୁଛୁ, ସେ ୱାର୍ଡ଼ ଗୁଡ଼ା ଆମେ ପ୍ରୟୋଗ କରିପାରିବୁନି, କାହିଁକିନା ଆମର ଲେଭେଲ୍ ବହୁତ ହାଇ। ତୁ ତୃତୀୟ ଫେଲ୍ ହେଲା ବେଳକୁ କିଏ ଏମବିବିଏସ୍ ପଢ଼ିଲାଣି, ବୁଝିପାରୁଛୁ ନା? ତୃତୀୟ ଫେଲ୍ ଆଉ ଏମବିବିଏସ୍ର କେତେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତୁ ଯେଉଁ